ବିଶାଳ କାଠଗଣ୍ଡି ଯାହାକୁ ଏମାନେ ଈଶ୍ୱର ଭାବନ୍ତି। ଯାହାଙ୍କ ଦେହରେ ମାଲିସ ହୁଏ ତେଲ, ଶ୍ରଦ୍ଧାଳୁଟିଏ ସେବା ଢାଳିଦିଏ, ଶ୍ରଦ୍ଧାରେ ପୋଖରୀରେ ବୁଡ଼େଇ ଦିଅଁବୁଡ଼ ପକାନ୍ତି। ଇଏ ସେଇ ଜଙ୍ଘା ବଡ଼ଦେଓ, ଗୁଣ୍ଡ ସମାଜର ଆରାଧ୍ୟ ଦେବତା। ଠାକୁରୀ ଭକ୍ତର କାନ୍ଧରେ ବିଜେ କରି ଗାଁ ବୁଲୁଥିଲେ ଆଉ ବୁଲୁଛନ୍ତି, କିନ୍ତୁ ଆଜି ଜଙ୍ଘା ଝୁରୁଛନ୍ତି ଭକ୍ତକୁ, ମନେ ପକାଉଛନ୍ତି ନିଜ ଶ୍ରଦ୍ଧାଳୁଙ୍କୁ। ଆମେ ଯାହାଙ୍କ କଥା କହୁଛୁ ସିଏ ଆଉ କେହି ନୁହନ୍ତି, ଦିବଂଗତ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ। ଆମ ବର୍ଣ୍ଣନା ସମୟରେ ଆପଣ ଯେଉଁ ଭିଜୁଆଲ୍ ଦେଖୁଥିଲେ ତାହା ସଦ୍ୟତମ ଉତ୍ତୋଳିତ ହୋଇଛି, କିନ୍ତୁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଯେଉଁ ଭିଜୁଆଲ୍ ରହିଛି ତାହା ଆଜି ଅତୀତ। ବିସ୍ତୃତି ଗର୍ଭରେ ବିଲୀନ ହୋଇଥିବା ଜଙ୍ଘା ବଡ଼ଦେଉଙ୍କ ଭକ୍ତ ନବ ଦାସଙ୍କର, ସେ ପ୍ରତିବର୍ଷ ଏହି ବସନ୍ତ ଋତୁରେ ଆୟୋଜିତ ଜଙ୍ଘା ବଡ଼ଦେଉ ପର୍ବରେ ଯୋଗ ଦିଅନ୍ତି, ଠାକୁରଙ୍କୁ ଦଣ୍ଡବତ ହୁଅନ୍ତି, କାନ୍ଧରେ କାନ୍ଧେଇ ନାଚନ୍ତି। କିନ୍ତୁ ଏ ବର୍ଷ ନବ ନାହାନ୍ତି, ଜଙ୍ଘା ବଡ଼ଦେଉଙ୍କ ପୂଜା ପାଳିତ ହେଉଛି। ସାମ୍ବ ଦଶମୀଠାରୁ ଆରମ୍ଭ ହେଉଥିବା ଗୁଣ୍ଡୁ ସମ୍ପ୍ରଦାୟର ଏହି ମହାନ ପରମ୍ପରା ଆଜି ବି ବଞ୍ଚିଛି, ନାହାନ୍ତି ତ କେବଳ ନବଦାସ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ପୁରୁଣାପାଣି ଗ୍ରାମରେ ଜଙ୍ଘା ବଡ଼ଦେଉଙ୍କ ଏହି ପୂଜା ଆଜି ତାଙ୍କ ବିନା ଅଧୁରା ଲାଗୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।